ଭୁବନେଶ୍ୱରର ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାର 4 ସଂସଦୀୟ କ୍ଷେତ୍ର ଯଥା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଏବଂ ଏହିସବୁ କ୍ଷେତ୍ର ଅନ୍ତର୍ଗତ 28 ବିଧାନସଭା ଆସନ ନିମନ୍ତେ ଚଳିତ ମାସ 13 ଦିନ ମତଦାନ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସିଓଙ୍କ ପ୍ରେସ୍ ବିବୃତ୍ତି। ଭୁବନେଶ୍ୱରରୁ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍। ଯେ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଯେଉଁଠି ଆମର ରିଭିଜନ ସମୟରେ, କଣ୍ଟିନ୍ୟୁଅସ୍ ରିଭିଜନ ସମୟରେ ଭୋଟର ସଂଖ୍ୟା 1500 କ୍ରସ୍ କରେ, ସେଠି ଆମେ ଭୋଟରମାନଙ୍କର ସୁବିଧା ପାଇଁ ସେଠି ଆମେ ଅକ୍ଜିଲିଆରି ପୋଲିଂ ଷ୍ଟେସନ୍ କରିଥାଉ। ତେଣୁ ଆମେ 14 ଅକ୍ଜିଲିଆରି ପୋଲିଂ ଷ୍ଟେସନ୍ କରିଛୁ। ତେଣୁ ଆମର ଟୋଟାଲ ଆମର 7303 କେନ୍ଦ୍ରରେ ଭୋଟରମାନେ ଆସି ମତଦାନ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ ହେଉଛି, ଯେଉଁ 4 ସଂସଦୀୟ କ୍ଷେତ୍ର ରହିଛି ସେଥିରୁ କୋରାପୁଟ ସଂସଦୀୟ କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି ସର୍ବନିମ୍ନ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଭୋଟରଙ୍କର ସଂଖ୍ୟା ହେଉଛି ସର୍ବାଧିକ। ବିଧାନସଭା କ୍ଷେତ୍ରଗୁଡ଼ିକ ମଧ୍ୟରେ ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି ସର୍ବନିମ୍ନ ଏବଂ ଧର୍ମଗଡ଼ରେ ହେଉଛି ସେଇଟା ସର୍ବାଧିକ। ଆଉ ଏଥିରେ ଆମର ଏହି ପର୍ଯ୍ୟାୟରେ 87 ମତଦାତା ଅଛନ୍ତି 1294 ଜଣ ଏବଂ 85 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ପ୍ରାୟ 40,000 ଏବଂ ସର୍ଭିସ ଭୋଟର ହେଉଛନ୍ତି 6,296 ଜଣ। ଏଇ ଯେଉଁ 6,296 ଜଣ ସର୍ଭିସ ଭୋଟର, ଏମାନଙ୍କୁ ଇଲେକ୍ଟ୍ରୋନିକାଲି ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ ତାଙ୍କର ଯେଉଁ ୟୁନିଟ୍ ଅଫିସ୍ ମଧ୍ୟରେ ପଠାଇ ଦିଆ ସାରିଛି। ଆମର ହାରାହାରି ଭୋଟର ହେଉଛନ୍ତି ଯେଉଁ ଆମର ପୋଲିଂ ଷ୍ଟେସନରେ, ସେଇଟା ହେଉଛି 863 ଏବଂ ଆମର ମହିଳାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ 715 ବୁଥ୍ ରହିବ। PWD ମାନଙ୍କ ଦ୍ୱାରା ପରିଚାଳିତ 39 ବୁଥ୍ ରହିବ ଏବଂ ଟୋଟାଲ ଆମର ମଡ଼େଲ ପୋଲିଂ ଷ୍ଟେସନ ସଂଖ୍ୟା ରହିବ 1276।